ପାଗ ଦେଖି ସ୍ୱାମୀଙ୍କର ଇଚ୍ଛା ହେଇଥିଲା ଖାଇବା ପାଇଁ ପିଆଜି, ତ ବରାଦ ଦେଇ ମୋତେ ଚାଲିଗଲେ ସେ ଡ୍ୟୁଟି। ମୁଁ ଲାଗି ପଡ଼ିଲି ପିଆଜ ପ୍ରସ୍ତୁତିରେ। 4-5ଟି ପିଆଜକୁ କାଟି ତାପରେ ତାକୁ ଅଦା ରସୁଣ କିଛି ଶୁଖି ଯାଇଥିବା ଭୃଷଙ୍ଗ ପତ୍ର ଥିଲା, ତାପରେ ଥିଲା କିଛି ଧନିଆ ପତ୍ର, ଲୁଣ ଆଉ ହଳଦୀ ଟିକେ ପକାଇ ଆଉ ବେସନରେ ତାକୁ ଗୋଳେଇ ଦେଲି। ଭଲ ଭାବରେ ତାକୁ ଟିକେ ମିକ୍ସ କରିକି ତାପରେ ବେସନ ଦେଇ ଗୋଳେଇ ଦେଲି। କିନ୍ତୁ କ'ଣ ବାଜି ମୋତେ ପକୋଡ଼ି ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ମୋତେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଇଚ୍ଛା ତ ଇଚ୍ଛାରେ ରଖିଦିଏ। ମୁଁ କେବେ ମୋ ଇଚ୍ଛା କାହାକୁ କୁହେ ନାହିଁ। ତାପରେ ପକୋଡ଼ି ଛାଣିବା ଷ୍ଟାର୍ଟ କଲି। ଗରମ ଗରମ 4-5ଟା ପକୋଡ଼ି ମୋ ଝିଅ ଖାଇଦେଲା। ସେ କିନ୍ତୁ ପିଆଜ ଭଲ ପାଏନି, ଜାଣିପାରିଲାନି ବୋଧେ, ଖାଇଦେଲା ଆଉ। ସ୍ୱାମୀ ଆସିଲା ବେଳକୁ ପିଆଜ ହେଇଯାଇଛି ଥଣ୍ଡା, କିନ୍ତୁ ମୋ ମନ କଥା ଜାଣି ସ୍ୱାମୀ ଆଣିଥିଲେ ଛେନାପୋଡ଼।